ଭୂମିର ସୁଯୋଗ୍ୟ ସନ୍ତାନ ହେଉଛନ୍ତି ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ। ସେ ଗାନ୍ଧୀବାଦୀ ଆଦର୍ଶରେ ନିଜକୁ ଅନୁପ୍ରାଣିତ କରିଥିଲେ। ଏକାଧାରରେ ସେ ଜଣେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ରାଷ୍ଟ୍ରନୀତିଜ୍ଞ, କୂଟନୀତିଜ୍ଞ, ଐତିହାସିକ, ଶିଶୁ ସାହିତ୍ୟିକ, ଔପନ୍ୟାସିକ, କବି, ନାଟ୍ୟକାର ଓ ପ୍ରାବନ୍ଧିକ ମଧ୍ୟ ଥିଲେ। ନିର୍ଭୀକ ବ୍ୟକ୍ତିତ୍ୱର ଅଧିକାରୀ ଓ ନବ ଉତ୍କଳର ନିର୍ମାତା କହିଲେ ଆମେ ହରେକୃଷ୍ଣ ମହତାବଙ୍କୁ ହିଁ ବୁଝିଥାଉ। ତାଙ୍କର ଜନ୍ମ 1899 ନଭେମ୍ବର ମାସ 21 ତାରିଖରେ ଭଦ୍ରକ ଜିଲ୍ଲାର ଅଗରପଡ଼ା ଗ୍ରାମରେ କୃଷ୍ଣଚରଣ ଦାସଙ୍କ ଗୃହରେ ଜନ୍ମ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କ ଅଜା ଜଗନ୍ନାଥ ମହତାବଙ୍କ ପୋଷ୍ୟପୁତ୍ର ହୋଇଥିଲେ। ବାଲ୍ୟ ଶିକ୍ଷା ସମାପ୍ତ ପରେ ସେ ଉଚ୍ଚଶିକ୍ଷା ପାଇଁ ଭଦ୍ରକ ହାଇସ୍କୁଲରେ ଭର୍ତ୍ତି ହୋଇଥିଲେ। ଏହାପରେ 1970 ମସିହାରେ ପାଟନା ବିଶ୍ୱବିଦ୍ୟାଳୟରୁ ସଫଳତା ସହ ପ୍ରଥମ ଶ୍ରେଣୀରେ ମାଟ୍ରିକ୍ ପାସ୍ କରି ରେଭେନ୍ସା କଲେଜରେ ବିଜ୍ଞାନ ଶ୍ରେଣୀରେ ଭର୍ତ୍ତି ହୋଇଥିଲେ। ମାତ୍ର ଅଧାରୁ ବିଜ୍ଞାନ ପାଠପଢ଼ା ଛାଡ଼ିଦେଇ କଳା ପଢ଼ିବାକୁ ଆଗ୍ରହ ପ୍ରକାଶ କରି ବିଷୟ ପରିବର୍ତ୍ତନ କରିଦେଇଥିଲେ। 1921 ମସିହାରେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ଆନ୍ଦୋଳନର ଝାସ ଦେଇଥିଲେ। 1917 ମସିହାରେ ସୁଭଦ୍ରା ଦେବୀଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ସ୍ୱାମୀଙ୍କ ସଂଗ୍ରାମୀ ଜୀବନ ସୁଭଦ୍ରାଙ୍କୁ ବେଶ୍ ଅନୁପ୍ରାଣିତ କରିଥିଲା। ସେ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଓଡ଼ିଶାର ଗାନ୍ଧିଜୀ ଯେତେବେଳେ ପଦଯାତ୍ରା କରିଥିଲେ, ତାଙ୍କ ସହ ହରେକୃଷ୍ଣ ସାମିଲ ହୋଇଥିଲେ। ଏଥିପାଇଁ ତାଙ୍କୁ 2 ସପ୍ତାହ ପର୍ଯ୍ୟନ୍ତ କାରାବରଣ ମଧ୍ୟ କରିବାକୁ ପଡ଼ିଥିଲା। ଏହାପରେ ସଂଗ୍ରାମୀ ଜୀବନକାଳ ମଧ୍ୟରେ ତାଙ୍କୁ ବହୁବାର କାରାବରଣ କରିବାକୁ ପଡ଼ିଛି। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇ ଶେଷକୁ ଅହମ୍ମଦନଗର ଦୁର୍ଗରେ ବନ୍ଦୀ ହୋଇ ରହିଥିଲେ। ଏଠାରେ ଥିବା ସମୟରେ ସେ ବହୁ ବିଶିଷ୍ଟ ଜନନାୟକମାନଙ୍କର ସଂସ୍ପର୍ଶରେ ଆସିବାର ସୁଯୋଗ ପାଇଥିଲେ। ସେମାନଙ୍କ ମଧ୍ୟରୁ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆଚାର୍ଯ୍ୟ କୃପାଳିନୀ ପ୍ରମୁଖ ଅନ୍ୟତମ ଥିଲେ। ତାଙ୍କର ସଂଗ୍ରାମୀ କାର୍ଯ୍ୟକଳାପ ଶେଷରେ ତାଙ୍କୁ ଇଂରେଜମାନଙ୍କର କୂପଦୃଷ୍ଟିରେ ପକାଇଲା। ରଣପୁରରେ ବେଜେଲ ଗେଟ୍ ହତ୍ୟାକାଣ୍ଡରେ ସେ ସିଧାସଳଖ ବ୍ରିଟିଶ ସରକାରଙ୍କର ଚକ୍ଷୁଶୀଳ ହୋଇପଡ଼ିଥିଲେ। ତାଙ୍କ ବିରୁଦ୍ଧରେ ଇଂରେଜମାନେ ଗୁରୁତର ଅଭିଯୋଗ ଆଣିଥିଲେ। ମାତ୍ର ଗାନ୍ଧିଜୀଙ୍କ ହସ୍ତକ୍ଷେପ, ବିଚାର ଓ ବୁଦ୍ଧି ବଳରେ ନିଶ୍ଚିତ ଫାଶୀଦଣ୍ଡରୁ ସେ ମୁକୁଳି ପାରିଥିଲେ। 1924 ମସିହାରେ ହରେକୃଷ୍ଣ ବାଲେଶ୍ୱର ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ଓ ଏହା ହିଁ ତାଙ୍କ ରାଜନୀତିର ପ୍ରଥମ ସୋପାନ। 1931 ମସିହାରେ ପୁରୀଠାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ ଆୟୋଜନ ଗୁରୁଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ହୋଇଥିଲା। ତାଙ୍କର ବଳିଷ୍ଠ ନେତୃତ୍ୱ ହେତୁ ସେ ଏହି ସେବାର ଆୟୋଜନ ସୁଚାରୁରୂପେ ସେ କରିପାରିଥିଲେ। ଏଥିରୁ ତାଙ୍କର ବଳିଷ୍ଠ ନେତୃତ୍ୱ ଓ ସାହସିକତା ପଦକ୍ଷେପ ସୂଚନା ମିଳିଥାଏ। ଏହାପରେ ସେ 1937 ମସିହାରେ ରାଜ୍ୟ କଂଗ୍ରେସ ସଭାପତି ରୂପେ ନିର୍ବାଚିତ ହୋଇଥିଲେ। 1938 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର କାର୍ଯ୍ୟକାରୀ ସମିତିର ସଭ୍ୟ ରୂପେ ମନୋନୀତ ହେଲେ। 1946 ମସିହାରେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଓ ତତ୍ପର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରନ୍ତି। 1950 1952 ମସିହା ପର୍ଯ୍ୟନ୍ତ କେନ୍ଦ୍ର ଶିଳ୍ପ, ବାଣିଜ୍ୟ ଓ ଯୋଗାଣ ବିଭାଗ ମନ୍ତ୍ରୀ ରୂପେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। 1952-54 ମସିହା ପର୍ଯ୍ୟନ୍ତ ସଂସଦରେ ଜାତୀୟ କଂଗ୍ରେସର ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ହୋଇଥିଲେ। 1955-56 ବମ୍ବେରେ ରାଜ୍ୟପାଳ ପଦରେ ଅଭିଯୁକ୍ତ ହୋଇଥିଲେ। 1956-1961 ପର୍ଯ୍ୟନ୍ତ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ ହରେକୃଷ୍ଣ ମହତାବ। 1967 ମସିହାରେ କଂଗ୍ରେସ ଦଳ ପରିତ୍ୟାଗ କରି ଓଡ଼ିଶାର ଜନକଂଗ୍ରେସ ଦଳ ପ୍ରତିଷ୍ଠା କଲେ। 1971-1974 ମସିହାରେ ସେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୁଅନ୍ତି। 1977 ମସିହାରେ ଜରୁରୀକାଳୀନ ପରିସ୍ଥିତିରେ ବିରୋଧ କରି 18 ମାସ ପାଇଁ ମିଶାବନ୍ଦୀ ଭାବରେ ଜୀବନ କଟାଇଛନ୍ତି। ଏହାପରେ ରାଜନୀତି ବ୍ୟତୀତ ଇତିହାସ ଓ ସାହିତ୍ୟ ପ୍ରତି ତାଙ୍କର ଅଧିକ ଆଗ୍ରହ ଥିଲା। ଓଡ଼ିଆ ସାହିତ୍ୟରେ ଜଣେ ପ୍ରାବନ୍ଧିକ ଭାବରେ ସେ ବେଶ୍ ପ୍ରତିଷ୍ଠା ଅର୍ଜନ କରିଥିଲେ। ଦୈନିକ ପ୍ରଜାତନ୍ତ୍ର ସମ୍ବାଦପତ୍ରର ଗାଁ ମଜଲିସ୍ ବିଭାଗରେ ସେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆକର୍ଷଣୀୟ ଉପାଦାନ କଥା ମାନେ ଉଲ୍ଲେଖ କରିଥିଲେ। ଏହି ଗାଁ ମଜଲିସ୍ ଲେଖା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ମଧ୍ୟ ହୋଇଥିଲେ। ଏହା ବ୍ୟତୀତ ସେ ସାମ୍ପ୍ରତିକ ରାଜନୀତିକୁ ଆଖି ଆଗରେ ରଖି 3ଟି ଉପନ୍ୟାସ ମଧ୍ୟ ରଚନା କରିଥିଲେ। ତାହା ହେଉଛି ପ୍ରତିଭା, ଅବେପାର ଓ ଟାଉଟର, ଓଡ଼ିଶାର ଇତିହାସ ନାମକ ପ୍ରବନ୍ଧ ସମାଲୋଚନା ଗ୍ରନ୍ଥ, ସ୍ୱର୍ଗରେ ଇମର୍ଜେନ୍ସି ନାମକ ଏକ ଗଳ୍ପ ପୁସ୍ତକର ମଧ୍ୟ ସେ ପ୍ରଣତା। ଏହା ବ୍ୟତୀତ ସାଧନାର ପଥେ, ଆତ୍ମଜୀବନୀ, ପଲାସୀ ଅବସାଦେ, 10 ବର୍ଷର ଓଡ଼ିଶା, ହିଷ୍ଟ୍ରି ଅଫ୍ ଓଡ଼ିଶା, ବିଗିନିଂ ଅଫ୍ ଦ ଏଣ୍ଡ ଆଦି ପୁସ୍ତକ ରଚନା କରି ନିଜର ସୃଜନଶୀଳତାର ପରିଚୟ ପ୍ରଦାନ କରିଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀର ସୃଷ୍ଟି ତାଙ୍କରି ମୁଖ୍ୟମନ୍ତ୍ରୀତ୍ୱ ସମୟରେ ହୋଇଥିଲା। ସେ ନିଜେ ମଧ୍ୟ ବହୁଦିନ ଧରି ଏକାଡେମୀର ସଭାପତି
ପଦରେ ନିଯୁକ୍ତି ହୋଇଥିଲେ। ପ୍ରଜାତନ୍ତ୍ର ପ୍ରଚାର ସମିତିର ସୃଷ୍ଟି ମଧ୍ୟ ତାଙ୍କରି ଅବଦାନ। ପ୍ରଜାତନ୍ତ୍ର ସମିତି ପ୍ରଚାର ସମିତିର ସଭାପତି ଥିବା ସମୟରେ ସେ ବିଶ୍ୱ ମିଳନ ନାମରେ ସାରସ୍ୱତ ସମାରୋହରେ ଆୟ ଆରମ୍ଭ କରାଯାଇଥିଲା। ତାଙ୍କରି ପ୍ରେରଣାରେ ମଧ୍ୟ ସମ୍ବଲପୁରର ଦୈନିକ ପତ୍ରିକା ହୀରାଖଣ୍ଡ ପ୍ରକାଶ ପାଉଥିଲା। ଏତଦ୍ବ୍ୟତୀତ ସେ ଝଙ୍କାର ମୀନା ବଜାର ପତ୍ରିକାର ପ୍ରକାଶକ ଆରମ୍ଭ କରିଥିଲେ। ଓଡ଼ିଶାର କ୍ରୀଡ଼ାର ବିକାଶ ପାଇଁ ତାଙ୍କର ଅବଦାନ ସ୍ମରଣୀୟ। ବାରବାଟୀ ଷ୍ଟାଡିୟମରେ ନିର୍ମାଣ ତାଙ୍କରି କଳ୍ପନା ପ୍ରସୂତ। ଓଡ଼ିଶା ଅଲମ୍ପିକ୍ ଆସୋସିଏସନର ସେ ପ୍ରତିଷ୍ଠାତା ଥିଲେ ଓ ଆଜୀବନ ମଧ୍ୟ ସଭାପତି ଥିଲେ। ପ୍ରକୃତପକ୍ଷେ ଦେଖିବାକୁ ଗଲେ ସେ ଜଣେ ଓଡ଼ିଆ ପ୍ରେମୀ ବ୍ୟକ୍ତି ଥିଲେ। ଓଡ଼ିଆ ହୃଦୟକୁ ଯଥାର୍ଥ ଭାବରେ ବୁଝିପାରିବାର କ୍ଷମତା ତାଙ୍କ ପାଖରେ ଥିଲା। ଏହି ଆଧୁନିକ ଓଡ଼ିଶାର ନବନିର୍ମାତା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ 1987 ଜାନୁଆରୀ ମାସ 2 ତାରିଖରେ ମୃତ୍ୟୁବରଣ କରିଥିଲେ। ତାଙ୍କର ମୃତ୍ୟୁ ପ୍ରକୃତପକ୍ଷେ ସମଗ୍ର ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି ଥିଲା। ଏହା ଥିଲା ଫ୍ରେଣ୍ଡସ୍, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୀବନୀର କିଛି ତଥ୍ୟ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଜୀବନୀ ଭଲ ଲାଗିଥିବ। ରହୁଛି, ନମସ୍କାର।